ସ୍ତ୍ରୀଟି ଖୁସିରେ ରହିବା ପାଇଁ ହେଲେ ଟୋପିଏ ସିନ୍ଦୁର ଏବଂ 2 ପଟ ଶଙ୍ଖା ଜରୁରୀ। ତା ସହିତ ତା ସ୍ୱାମୀର ଭଲ ପାଇବା, ତା ପ୍ରତି ଥିବା ସମ୍ମାନ ଏବଂ ନିଜ ସ୍ତ୍ରୀକୁ ଅଗାଧ ବିଶ୍ୱାସ କରିବା ଏବଂ ଭଲ ପାଇବା ହେଉଛି ତା'ର ସବୁଠାରୁ ମୂଲ୍ୟବାନ ଜିନିଷ। ଏହିସବୁ ଜିନିଷ ଗୋଟିଏ ସ୍ତ୍ରୀ ପ୍ରତି ତା ସ୍ୱାମୀର କର୍ତ୍ତବ୍ୟ ରହିଥାଏ। ଯଦି ଏସବୁ ଗୋଟିଏ ସ୍ୱାମୀ ପାଖରେ ଯଦି ଭରପୁର ଅଛି, ତାହେଲେ ଦୁନିଆର କୌଣସି ଏମିତି ଶକ୍ତି ନାହିଁ ଯେ ସେମାନଙ୍କୁ କିଏ ଅଲଗା କରିଦେବ। ନିଜର ଲୋକ ହେଉ ବା ପରର ଲୋକ ହେଉ, କିଏ ମଧ୍ୟ ବିଗାଡ଼ି ପାରିବେ ନାହିଁ। ତା ସଂସାରକୁ ସେ କିଛି ବି ଆଞ୍ଚ ଆସିବାକୁ ଦେଇପାରିବେ ନାହିଁ। ଜୟ ଜଗନ୍ନାଥ।